ଆଜି ଏଠି ରୋଷେଇ ଚାଲିଛି। ଆଜି ଆମର ଚିକେନ କରାଯିବ। ଚିକେନ କରାଯିବ ପୁଣି ମାନେ ବିନା ତେଲରେ କରାଯିବ ନା କଣ ଗୌରବ? ବିନା ତେଲର ଚିକେନ କେମିତି ହଉଛି, ଚାଲନ୍ତୁ ଦେଖିବା। ହାଏ ସାଙ୍ଗମାନେ, ଆମର ଆଜି ଚିକେନ ହଉଛି। ଆପଣମାନେ ତ ଦେଖିଲେ ଯେମିତି ଫାଷ୍ଟ। ତ ଆଜି ବିନା ତେଲରେ କେମିତି କଣ ଗୌରବ ରୋଷେଇ କରିବ, ଚାଲନ୍ତୁ ତା ଭିତରୁ କିଛି ଦେଖିବା। ଯଦି ଆପଣମାନେ ମାନେ କେମିତି ଲାଗିଲା ମତେ ଜଣେଇବେ। ଫାଷ୍ଟ କଣ କରିବୁ? ଖାଲି କଢ଼ାକୁ ଗରମ କରିବା। ହଁ, ବରାବର ଜିରା ପକେଇ ଦେଇଛୁ ତେଲ। ଜିରା ପକେଇକି ଭାଜିବା, ତାପରେ ଆମେ ଦବା ପିଆଜ। ପିଆଜ ପକେଇ ଦେ ପିଆଜ। ଗ୍ୟାସ ଜଳୁ ନାହିଁ ତମେ କାଇଁ? ହଁ, ଜଳୁଛି କିନ୍ତୁ ଲୋ ଇଏ ଫ୍ଲେମରେ। କଣ? ଆଚ୍ଛା, ଠିକ ଅଛି, ବଢିଆ ବଢିଆ। ପିଆଜ ଫିଆଜ ସବୁ ପକେଇ ଦେଇଛି। ଲୋ ଫ୍ଲେମରେ ଭାଜିବା। ଆଚ୍ଛା, ପିଆଜ ଫିଆଜ ପକେଇ ଦେଇକି ତାପରେ ଏସବୁ ପକେଇ ଦବୁ ଆଉ ନା କଣ? ନା। ଆଜି ବିନା ପିଆଜ ନା ବିନା ତେଲରେ କେମିତି ଚିକେନ ହବ? ଯଦି ଆପଣମାନେ କେବେ କରିଥିବେ ବିନା ତେଲର, ସେ କମେଣ୍ଟରେ ଜଣେଇବେ। ଚାଲନ୍ତୁ ଦେଖିବା ଆମର କେତେ ବାଟ ଗଲା ଚିକେନ, ଯୋଉଟାକି ଆମର ବିନା ୱିଦାଉଟ୍ ଅଏଲର ବନୁଥିଲା ଆମର ଚିକେନଟା। ଗୌରବ ଥିଲେ ସବୁ କିଛି ପସିବୁଲ। ଆମର ବିନା ତେଲର ରୋଷେଇ କରିବାଟା କ'ଣ ପାଇଁ ଯେ ଦିମାଗରେ ଆସିଲା ଜାଣିଛନ୍ତି? କାହିଁକିନା ଆମେ ଜିମ୍ ଯାଉଛୁ ତ ସେଥିପାଇଁ। ଗୌରବ କହିଲା ଟିକେ ତେଲ ଅଧିକା ଖାଇଲା ଟିକେ ପ୍ରୋବ୍ଲେମ୍ ହେଉଛି, ତ ବିନା ତେଲରେ କରିବା ପାଇଁ ଭାବିଥିଲା। ତ କେମିତି କ'ଣ ହେଇଛି ଆପଣମାନେ ଦେଖିକି ଜଣାନ୍ତୁ। ବଢ଼ିଆ ଲାଗୁଛି ତ? ହଁ, ଭଲ ନ ଲାଗିବ କ'ଣ ଅଛି? ଖାଇଦେବା ଆଉ, ଭଲ ଲାଗିବାର କ'ଣ ଅଛି? କ'ଣ ବାହାଘର ଦେଖିବାକୁ ଆଉଛନ୍ତି ନା କ'ଣ? ତ ଆମ ଏବେ ଚିକେନ ତ ହେଇଗଲାଣି, ଚିକେନ ଅଲରେଡ଼ି ହେଇଗଲାଣି। ତ ଆମେ ଟାଇମ୍ ବି ହେଇଗଲାଣି ପାଖାପାଖି 9:50, ଲେଟ୍ ବି ହେଲାଣି। ତ ମୁଁ ଏବେ ରହିଲି, ଖାଇକି ଶୋଇ ପଡ଼ିବି। ରହିଲି, ଜୟ ଜଗନ୍ନାଥ। ଗୁଡ୍ ନାଇଟ୍ କହିଛି ସମସ୍ତଙ୍କୁ। ଗୁଡ୍ ନାଇଟ୍ କହୁନୁ। Good night, good night.